ମୁଁ ଶ୍ରୀ ଚକ୍ରମଣି କହଁର ବିଧାୟକ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ। ତ ଆଜି ଶାରଦୀୟ ଦଶହରା ଯେଉଁ ଚାଲିଛି ମା ଦୁର୍ଗାଙ୍କ ଦୁର୍ଗା ପୂଜା, ଏହି ପୂଜା ଉପଲକ୍ଷେ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ମୋର ବାପା ମା ଭାଇ ଭଉଣୀ ସାଙ୍ଗସାଥି ଗୁରୁଜନକୁ ମୁଁ ପ୍ରଣାମ ଜଣାଉଛି ଯେ ଆଜି ଏହି ଶାରଦୀୟ ଦୁର୍ଗା ପୂଜାରେ ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ମାଆଙ୍କ କରୁଣାରୁ ଆପଣମାନେ ସମସ୍ତଙ୍କୁ ମୁଁ ମୋର ନିବେଦନ କରିବି କି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କ ନିର୍ଦ୍ଦେଶ ପ୍ରକାର କହିଛନ୍ତି ଯେ କୋଭିଡ୍ 19 ଯେଉଁ ଚାଲିଛି ସେଇଟା ଆମେ ତ୍ରାହି ପାଇବା ପାଇଁ ହେଲେ ନିଶ୍ଚୟ ଆମମାନଙ୍କୁ ଏଇ ପୂଜାରେ ଯେଉଁ ସାମାଜିକ ଦୂରତା ରହିବାକୁ ପଡ଼ିବ, ଯେହେତୁ ମହାମାରୀ ଗୋଟେ ଏମିତିଆ ରୋଗ ସାମାଜିକ ଡିଷ୍ଟାନ୍ସ ନହେଲେ ପ୍ରତ୍ୟେକ ଘରେ ବ୍ୟାପିବାର ବି ସମ୍ଭାବନା ଅଛି, ତାହାଠୁ ଆମେ ନିଶ୍ଚୟ ନ ବ୍ୟାପେ ସେଇ ପ୍ରତି ଆମେ ସତର୍କ ରହିବା, ତ ସହିତ ଆମ ଭିତରେ ଭାତୃଭାବ ବଜାୟ ରହିବା ଏବଂ ଆମ ସହନଶୀଳ ଯଦି ରହିବ ତେବେ ନିଶ୍ଚୟ ଭାଇଚାରା ନିଶ୍ଚୟ ସୃଷ୍ଟି ହେବ। ତା ସାଙ୍ଗକୁ ଏଇ ମାଆଙ୍କ ତରଫରୁ ଆମମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି କି ଆମେ ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି ଗାଇଡ଼ଲାଇନ୍ ନିୟମ ପ୍ରକାର ଆମେ ଯଦି ନୀତି ନିୟମ ମାନି ଚଳିବା ତେବେ ନିଶ୍ଚୟ ଯାତ୍ରାରେ ମଧ୍ୟ ଆମେ ଯେତେବେଳେ ଯଦି ରହିବା ଠିକ୍ ହେବ, କିଛି ଅସୁବିଧା ହେବ ନାହିଁ, ଆମ ପାଖରେ ନିଶ୍ଚୟ ସହଯୋଗତା ଅଛି, ସହଯୋଗ ରହିବ। ମୁଁ ସମସ୍ତଙ୍କୁ ପୁନଃ ନମସ୍କାର କରିଛି, ମୁଁ ଶୁଭେଚ୍ଛା। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ଅଞ୍ଚଳରେ ନିଡ଼ାମ୍ବର ସହକାରେ ପାଳିତ ହୋଇଯାଇଛି ମା' ଜଗତଜନନୀ ଦୁର୍ଗାଙ୍କ ଶାରଦୀୟ ପର୍ବ ଦଶହରା। ରାଜ୍ୟ ସରକାରଙ୍କ କୋଭିଡ୍ କଟକଣା ମୁତାବକ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିନଥିଲା ମା'ଙ୍କ ପେଣ୍ଡାଲ ନିକଟରେ। ପୂଜା କମିଟି ସଦସ୍ୟ, ପୂଜକ ଓ ଅନ୍ୟ କିଛି ସୀମିତ ଶ୍ରଦ୍ଧାଳୁଙ୍କୁ ନେଇ ସାମାଜିକ ଦୂରତା ରକ୍ଷା କରି ବିଧିବଦ୍ଧ ମୁତାବକ ମା'ଙ୍କ ପୂଜା ଅର୍ଚ୍ଚନା କରାଯାଇଥିଲା। ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପ୍ରକାରେ ଚଳିତ ବର୍ଷ ଛୋଟ ମୂର୍ତ୍ତି ସ୍ଥାପନ ସହ ସମସ୍ତ ଗାଇଡ଼ଲାଇନ୍ ପ୍ରକାରେ ପୂଜା ସମାପନ ହୋଇଯାଇଛି। ଏହାକୁ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ କ୍ଷୋଭ ପ୍ରକାଶ କରିଥିଲେ ମଧ୍ୟ କରୋନା ଭୟରେ ସରକାର ଏହିଭଳି ନିଷ୍ପତ୍ତି ନେଇଥିବା ବାଧ୍ୟ ହୋଇଛନ୍ତି। କେବଳ ଦୁର୍ଗାପୂଜା ନୁହେଁ, ସମସ୍ତ ଧର୍ମର ପୂଜା ଅର୍ଚ୍ଚନାକୁ ସରକାର ତରଫରୁ କଟକଣା ମଧ୍ୟରେ ପାଳନ ନିମନ୍ତେ ନିର୍ଦ୍ଦେଶ ରହିଛି। ତଥାପି ପୂଜା କମିଟି ଏବଂ ପୂଜକଙ୍କ ଦ୍ୱାରା ଅଞ୍ଚଳର ଉନ୍ନତି, ଭାତୃଭାବ, ସମାଜ ମଙ୍ଗଳ ଏବଂ କରୋନାରୁ ମୁକ୍ତି ପାଇଁ ମାଆଙ୍କ ନିକଟରେ ପ୍ରାର୍ଥନା କରାଯାଇଛି। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧରୁ ଅନୁଗ୍ରହ କୁମାର ନନ୍ଦଙ୍କ ରିପୋର୍ଟ, ଉତ୍କଳ ଖବର।